ପୂର୍ବ ନିର୍ଦ୍ଦେଶ ମାନ୍ୟବର ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଲର୍ଡ ଆଣ୍ଡ ଆଡ଼ଭୋକେଟ୍ ଜେନେରାଲ ଆଜି ଷ୍ଟାଟସ୍ ରିପୋର୍ଟ ଯେଉଁ 9ଟି ମଣ୍ଡପ 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ଗଠନ କରିଛନ୍ତି ତାକୁ ଆଜି ସବମିଟ୍ କରିଥିଲେ ମାନ୍ୟବର ହାଇକୋର୍ଟ। ମାନ୍ୟବର ହାଇକୋର୍ଟ ତାଙ୍କ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଛନ୍ତି। ଏଥିରେ ମାନ୍ୟବର ଏଜି ଆଜି ପ୍ରକାଶ କରିଥିଲେ ଯେ ଏଇଟା ଗୋଟେ ଯେଉଁ ଅର୍ଡ଼ର ପାସ୍ ହେବ ସେଇଟା ୱାନ୍ ଟାଇମ୍ ଅର୍ଡ଼ର ହେଉ, ଏଇଟାକୁ ପ୍ରିସିଡେଣ୍ଟ ଭାବରେ ଗ୍ରହଣ କରାନଯାଉ। ତୃତୀୟତଃ ସମସ୍ତେ ଏ ଯେଉଁ ଇମର୍ସନ୍ ରେଗୁଲେସନ୍ ଅର୍ଥାତ୍ ଭସାଣିଟାକୁ ରାଜ୍ୟ ସରକାରଙ୍କର ଯେଉଁ ରେଗୁଲେସନ୍ ଅଛି, ଡାଇରେକ୍ସନ୍ ଅଛି, ଏବଂ ରାଜ୍ୟ ସରକାର ତ କିଭଳି ଭାବରେ ଠିକ୍ ଭାବେ ରେଗୁଲେଟ୍ କରିବେ ଏ କଥାକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରନ୍ତୁ। ଏବଂ ତାଙ୍କ କଥାକୁ ତାଙ୍କର ସମସ୍ତ କଥାକୁ ମାନ୍ୟବର ହାଇକୋର୍ଟ ଆଜି ଗ୍ରହଣ କରିଥିଲେ। ଏବଂ ଆମେ କହିପାରିବା ଯେ ଯେଉଁମାନେ ଯେତିକି ଉଚ୍ଚତାର ମୂର୍ତ୍ତି କରିଛନ୍ତି ସମସ୍ତଙ୍କର ଉଚ୍ଚତା ସେହି ଅନୁସାରେ ରହିବ, ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ, ମାନ୍ୟବର ଏଜି କଥା ମଧ୍ୟ କହିଛନ୍ତି। ଦ୍ୱିତୀୟତଃ ସମ୍ପୂର୍ଣ୍ଣ ଭାବରେ ପୂଜା କରାଯିବ ସରକାରଙ୍କ ଗାଇଡ଼ଲାଇନ୍ସ ମାନିକି। ଆମେ କହିଲୁ ଉପର ତେଲେଙ୍ଗା ବଜାର ଏବଂ ଫିରିଙ୍ଗ ବଜାର ତରଫରୁ ଆମେ ଆପିୟର କରିଥିଲୁ, ଆମ ମାନ୍ୟବର ହାଇକୋର୍ଟଙ୍କୁ ପ୍ରେୟାର କଲୁ ଯେ ସରକାର 150 ଲୋକଙ୍କୁ ଆଲାଉ କରୁଛନ୍ତି ଅକ୍ଟୋବର 15 ପରେ, ମୋର ଦେନ୍ 100 ପିପୁଲ ଯେ ପଲିଟିକାଲ ଗ୍ୟାଦରିଂ ପାଇଁ। ସୋ ଆମେ ହେଉଛୁ ଆମେ ଡିପ୍ରାଇଭ୍ ନ ହେଉ ମାଇଲର୍ଡ, ମାଆଙ୍କ ଦର୍ଶନ କରିବା ପାଇଁ ଆମେ ବର୍ଷ ଯାକ ଅପେକ୍ଷା କରିଥାଉ। ଗୋଟେ ଟ୍ରାନ୍ସପାରାଣ୍ଟ ଗୋଟେ ସ୍କ୍ରିନ୍ ଲାଗୁ ସାମ୍ନାରେ ବା ସେଣ୍ଟରରେ, ସଦାଟା ମାଆଙ୍କୁ ଆମେ ଦର୍ଶନ କରିପାରିବୁ। କୋର୍ଟ ଆମ କଥା ମଧ୍ୟ ଶୁଣିଛନ୍ତି, କିନ୍ତୁ ଏ ସମ୍ପର୍କରେ ଯାହା ଅର୍ଡ଼ର ପ୍ରକାଶ ପାଇବ ଆମେ ଆପଣଙ୍କୁ କହିବୁ। ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଏ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ସ ପାଳନ କରି ଆମେ ସମସ୍ତେ ପୂଜା କରିବା, ମାଆଙ୍କୁ ଆରାଧନା କରିବା ଏବଂ ପ୍ରାର୍ଥନା କରିବା ଏ କୋଭିଡ଼ ମହାମାରୀରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ମା ଦେଖନ୍ତୁ, ରାଜ୍ୟ ସରକାର କହିଛନ୍ତି 7 ଜଣଙ୍କୁ ନେଇ କରିବା ପାଇଁ, ଚେଷ୍ଟା କରନ୍ତୁ 7 ଜଣ ଭିତରେ ବା 7 ଜଣଙ୍କୁ ନେଇ କରିବା ପାଇଁ। ଆଉ ଯଦି ଅଧିକା ଲୋକଙ୍କର ଆବଶ୍ୟକତା ପଡ଼େ 7 ଜଣରୁ ଅଧିକା, ତାହେଲେ ପ୍ରଶାସନ ମଧ୍ୟ ଏ କଥାକୁ ଶୁଣିବେ।